ଜାତିସଂଘ ବୈଠକରେ ପାକିସ୍ତାନକୁ ଧୋଇଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ ଓସାମା ବିନ୍ ଲାଡେନ୍କୁ ପାଳିଥିବା ଓ ଭାରତୀୟ ସଂସଦ ଉପରେ ଆକ୍ରମଣ କରାଇଥିବା ଦେଶ ଏବେ ଉପଦେଶ ଦେଉଛି ଚୀନକୁ ମଧ୍ୟ ଛାଡ଼ିଲେ ନାହିଁ ଦେଖାଇଲେ ଆଇନା କାଶ୍ମୀର କାଶ୍ମୀର ଚିତ୍କାର କରୁଥିବା ପାକିସ୍ତାନକୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଡ଼ା ଜବାବ ଦେଇଛନ୍ତି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ବୈଠକରେ ଅଧ୍ୟକ୍ଷତା କରି ଭାରତ ପାକିସ୍ତାନକୁ ପୁଣି ଥରେ ଚୁପ୍ କରାଇ ଦେଇଛି ପାକିସ୍ତାନ ଏହା ପୂର୍ବରୁ ଜାତିସଂଘ ବୈଠକରେ କାଶ୍ମୀରର ପ୍ରସଙ୍ଗ ଉଠାଇଥିଲା ଏହାପରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କୁ କଡ଼ା ଜବାବ ଦେଇଛନ୍ତି ସର୍ବପ୍ରଥମେ ବିଲାୱାଲ ଏହି ବୈଠକରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ସେ କହିଥିଲେ ଯେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ମୁଖ୍ୟ ରୂପେ ଆନ୍ତର୍ଜାତିକ ଶାନ୍ତି ଓ ସୁରକ୍ଷା ବ୍ୟବସ୍ଥା ରକ୍ଷା ପାଇଁ ଦାୟୀ ତେଣୁ ବିଶ୍ୱ ବ୍ୟବସ୍ଥା ଶାନ୍ତି ସ୍ଥିରତାକୁ ପ୍ରୋତ୍ସାହନ ଦେବା ପାଇଁ କାଶ୍ମୀର ପ୍ରସଙ୍ଗରେ ନିଜର ପ୍ରସ୍ତାବକୁ ଜାତିସଂଘ ଲାଗୁ କରୁ ପାକିସ୍ତାନ ପକ୍ଷରୁ ଏହି ମଞ୍ଚରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହାର ଅତ୍ୟନ୍ତ କଡ଼ା ଉତ୍ତର ଦେଇଥିଲେ ସେ କହିଥିଲେ ଯେ ଯେଉଁ ଦେଶ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଅଲକାଏଦାର ସର୍ଦ୍ଦାର ଓସାମା ବିନ୍ ଲାଡେନ୍ଙ୍କୁ ପାଳି ପୋଷିଛି ଓ ଯିଏ ପଡ଼ୋଶୀ ଦେଶର ସଂସଦ ଉପରେ ଆକ୍ରମଣ କରାଇଛି ତାକୁ ଜାତିସଂଘରେ ଉପଦେଶକ ହେବାର କୌଣସି ଆବଶ୍ୟକତା ନାହିଁ ଏହି ଅବସରରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର 2001 ସଂସଦ ଉପରେ ହୋଇଥିବା ଆକ୍ରମଣକୁ ମନେ ପକାଇ କହିଥିଲେ ଯେ 18 ପୂର୍ବେ ଡିସେମ୍ବର ମାସ 13 ଦିନ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଓ ଜେସ୍ ଏ ମହମ୍ମଦ ଦ୍ୱାରା ଦିଲ୍ଲୀରେ ଭାରତୀୟ ସଂସଦ ଉପରେ ଆକ୍ରମଣ କରାଯାଇଥିଲା ଆତଙ୍କବାଦୀମାନଙ୍କ ଫାୟାରିଂରେ 9 ମୃତ୍ୟୁ ଘଟିଥିଲା ଏହି ଅବସରରେ ବୈଦେଶିକ ମନ୍ତ୍ରୀ ଚୀନକୁ ମଧ୍ୟ ଛାଡ଼ି ନାହାନ୍ତି ସେ କହିଛନ୍ତି ଯେ ଗୋଟିଏ ପଟେ ସାରା ବିଶ୍ୱ ମିଶି ଆତଙ୍କବାଦର ମୁକାବିଲା କରୁଛି ଅନ୍ୟ ପକ୍ଷରେ ଏଭଳି କାର୍ଯ୍ୟକଳାପ ପାଇଁ ଷଡ଼ଯନ୍ତ୍ର କରିବା ଓ ତାକୁ କ୍ରିୟାନ୍ୱିତ କରୁଥିବା ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଆନ୍ତର୍ଜାତିକ ମଞ୍ଚଗୁଡ଼ିକର ଦୁରୁପଯୋଗ କରାଯାଉଛି ଏହାକୁ ଉଚିତ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଛି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ନାମ ନ ନେଇ ଚୀନକୁ ଟାର୍ଗେଟ୍ କରିଥିଲେ ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈସ୍ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହରକୁ ବୈଶ୍ୱିକ ଆତଙ୍କବାଦୀ ରୂପେ ଘୋଷିତ କରିବାକୁ ଭାରତ ଓ ଆମେରିକା ଜାତିସଂଘରେ ଅନେକ ପ୍ରସ୍ତାବ ଆଣିସାରିଛନ୍ତି ହେଲେ ଚୀନ ସବୁବେଳେ ଏହି ପ୍ରସଙ୍ଗରେ ଭିଟୋ ପ୍ରୟୋଗ କରି ପାକିସ୍ତାନର ପକ୍ଷ ନେବା ସହ ଏହାକୁ କରାଇବାକୁ ଦେଉନାହିଁ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍